ମୋ ଜୀବନରେ ଏମିତି ଦିନ ଆସିବ ବୋଲି କେବେ କଳ୍ପନା ବି ମୁଁ କରିନଥିଲି। ଯଦି ଏଇ ଜିନିଷଟା ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ନମସ୍କାର ସାଙ୍ଗମାନେ। ଆଜି ଅଯୋଧ୍ୟାର ରାଜା ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ଆଜି ଦର୍ଶନ ପାଇଗଲୁ। କାହିଁକି ନା ମୁଁ କେବେ ବି ସ୍ୱପ୍ନରେ ବି ଭାବିନଥିଲି ପ୍ରଭୁ ଶ୍ରୀରାମଙ୍କୁ କେବେ ଦର୍ଶନ, ମାନେ ପ୍ରଭୁଙ୍କର କେବେ ଦର୍ଶନ ପାଇବି ବୋଲି। କିନ୍ତୁ ଯାହା ହଉ, ତାଙ୍କର ଡୋରି ଲାଗିଲା ନା, ମାନେ ଆଉ ମାନେ ନ ଯିବା ଲୋକ ବି ତାଙ୍କ ପାଖକୁ ଯାଇକି ମାନେ ଦର୍ଶନ କରିକି ପଳେଇ ଆସିଲା। ନହେଲେ ମୋର କାହିଁ, ଏଇ ହତଭାଗିନୀଟାର କାହିଁ ବା ସେଇ ଭାଗ୍ୟ ଥିଲା ଯେ ମୁଁ ଯାଇପାରିଥାନ୍ତି ଅଯୋଧ୍ୟା? ତାପରେ ଆମେ ସବୁ କାରରେ ଯାଇଥିଲୁ, କାହିଁକି ନା ଆମ ପିଇ ଶାଶୁ ପିଇ ଶ୍ୱଶୁର ଯେହେତୁ ଯାଇଥିଲେ, ମୋ ଦିଅର, ମୋ ସ୍ୱାମୀ ଆଉ ମୋର ଦୁଇ ଛୁଆ। କାହିଁକି ନା ଛୋଟ ଛୁଆ ନା, ଧରିକି ଯିବାଟା ବହୁତ କଷ୍ଟ ହେଇଥାନ୍ତା। ଆମ ପିଇ ଶାଶୁ ପିଇ ଶ୍ୱଶୁର କହିଲେ ବୋଲି ଆମେ ସବୁ ବାହାରିକି ପଳେଇଲୁ। ଆଉ ଏତେ ଶାନ୍ତି ଲାଗିଲା, ମାନେ ମୋ ଜୀବନରେ ମାନେ ଏତେ ମାନେ ଜାଗା ଯାଇଛି, ତୀର୍ଥ ଜାଗା, କିନ୍ତୁ ଏଇ ଅଯୋଧ୍ୟାର ଶାନ୍ତି ମୋତେ ଲାଗୁଛି ମୋ ଜୀବନରେ ବୋଧେ ମୁଁ କେଉଁଠି ବି ପାଇନଥିଲି। ଆଉ ଆପଣ ବି ନିହାତି, ଯିଏ ଆସିନାହାନ୍ତି, ନିହାତି ଆସନ୍ତୁ। ନିହାତି କମେଣ୍ଟରେ ଜୟ ଶ୍ରୀରାମ ତ ଲେଖିପାରିବେ ନା? ଆଉ ମାନେ ହଁ, ଦିନରେ ଯାଇଥିଲୁ ଗାଡ଼ିରେ, ଯେହେତୁ ଆମେ ରାସ୍ତା ବାଟ ଘାଟ ଏତେ ଜାଣିନଥିଲୁ। ଆଉ ହଁ, ତାପରେ ଲଜ୍ରେ ରହି ସାରିଲା ପରେ ପୁଣି ରାତିରେ ପୁଣି ଠାକୁର ଟାଣି ନେଲେ ତାଙ୍କ ପାଖକୁ। ଯାହା କୁହ, ମାନେ ଠାକୁରଙ୍କୁ ଦେଖିଲେ ନା ଆଖି ପୁରା ମାନେ ପୁରି ଉଠୁଛି। ଜୟ ଜଗନ୍ନାଥ।